ରେସିଂ କାର୍, ପୁରୁଣା ବାଇକ୍ ଇଞ୍ଜିନ୍ ଏବଂ କବାଡ଼ିଆଖାନାର ଅଦରକାରୀ ଗାଡ଼ିର ପାର୍ଟସ୍କୁ ନେଇ ତିଆରି ହୋଇଛି ଏହି ରେସିଂ କାର୍। ଅନ୍ୟ ସାଧାରଣ କାର୍ଗୁଡ଼ିକ ଭଳି ଫ୍ରଣ୍ଟ ଗିୟର୍ ଏବଂ ବ୍ୟାକ୍ ଗିୟର୍ ମଧ୍ୟ ରହିଛି। ପିଲାଦିନୁ ରେସିଂ ଗାଡ଼ି ପ୍ରତି ଦୁର୍ବଳତା ସୁଶାନ୍ତଙ୍କୁ ଆଣିଦେଇଛି ସଫଳତା। ସ୍ନାତକ ଛାତ୍ର ହୋଇ ଏଭଳି ନିଆରା ଢଙ୍ଗରେ ରେସିଂ କାର୍ ତିଆରି କରି ଚର୍ଚ୍ଚାର କେନ୍ଦ୍ର ପାଲଟିଛନ୍ତି କଟକ ପ୍ରତାପନଗରୀର ସୁଶାନ୍ତ ରାଉତ। ଫାର୍ଷ୍ଟ ଯେତେବେଳେ ମୁଁ ତିଆରି କଲି, ଯେତେବେଳେ ମାନେ ରଡ଼ ଯେଉଁ କଟାକଟି କରେ ସେତେବେଳେ ହାତରେ କଟିଂ ହେଇଯାଏ, ଆଉ ମାନେ ନିଆଁ ଗୁରା ଆଖିରେ ପଡ଼ିଯାଏ। ବାପା ଖାସ କରି ମୋ ମମି ମୋତେ ଗାଳି ଦିଏ, ଆରେ କାଇଁ ଏଗୁଡ଼ା କରୁଛୁ, ଆଖିପାଖି ଇଏ ହେଇଯିବ, ଖରାପ ହେଇଯିବ, ହାତ ଗୋଡ଼ କଟିଯିବ କେତେବେଳେ। ତ ମୁଁ କ'ଣ କରେ, ମୁଁ କହିଲି ନାଇଁ ମୁଁ ବନେଇବି, ଆଦରେ କିଛି ନୂଆ ଜିନିଷ ନାହିଁ, ବା ସବୁ ଷ୍ଟିଅରିଂ ବକ୍ସରୁ ଲଗେଇକି ସକପ୍ଚର୍, ଆମର ଯେଉଁ ପଛରେ ଆମର ଅଏଲ୍ ଟ୍ୟାଙ୍କର୍ଟା ଅଛି, ସବୁ କବାଡ଼ ଜିନିଷ, ଆଦରେ କିଛି ନୂଆ ଜିନିଷ ନାହିଁ। ସବୁ କବାଡ଼ ଜିନିଷରେ ବି ଆମେ ରିୟୁଜ୍ କରିକି କିଛି ନୂଆ ଜିନିଷ ବନେଇ ପାରିବା, କିଛି ୱେଷ୍ଟ ଜିନିଷ ନୁହଁ। ତାକୁ ଯଦି ଆପଣ ଆଣିକି ନିଜ ମାଇଣ୍ଡରେ କିଛି ଆଇଡ଼ିଆ ଥିବ, ଆପଣ କିଛି କ୍ରିଏଟିଭ୍ କରିପାରିବେ, ଆପଣଙ୍କ ଦ୍ୱାରା ହେଇପାରିବ। କି ଜାଣିଛି କି କବାଡ଼ିଆରୁ ସେମିତି ଗୋଟେ ଗାଟେ ଆଣି ଜଏନ୍ କରି ଏତେ ଭଲ ସୁନ୍ଦର ଜିନିଷଟେ ଗୋଟେ ବନେଇଦେବ? ସମସ୍ତେ ଷ୍ଟାର୍ଟିଂ ବେଳୁ କହୁଥିଲେ ବହୁତ ସାରା କଥା, କି ଯେତେବେଳେ କମ୍ପ୍ଲିଟ୍ ହେଇଗଲା ଗାଡ଼ିଟା, ଯେତେବେଳେ ଘରୁ ବାହାରିଲା ବାହାରକୁ, ସେତେବେଳେ ସମସ୍ତେ ଦେଖି ପୁରା ସକ୍ ହେଇକି ରହିଗଲେ ଯେ ଏତେ ଭଲ ଜିନିଷଟେ ସେ ବନେଇଛି। କଟାକଟି ହାତ କଟିଯାଉଛି ଆଉ କଳାମଳା ହେଉଛି, ମୁଁ ସବୁବେଳେ ଗାଡ଼ି ଗୋଲାଜ କରେ। ମୁଁ ଗୋଟେ ଭଲ ଗୋଟେ ପାଠ ପଢ଼ିକି ଅଫିସିଆଲ ଚାକିରି କରିଥାନ୍ତି, ଏସବୁ କଳାମଳା ମୋତେ ପସନ୍ଦ ନୁହଁ, ମୁଁ ସବୁବେଳେ ଏମିତି କରେ। ଆଉ ଯାହା ହଉ, ସମସ୍ତଙ୍କର ଆଶୀର୍ବାଦ, ଆମ ବାପା ବୋଉ ଶାଶୁ ଶ୍ୱଶୁରଙ୍କର ସମସ୍ତଙ୍କର ଆଶୀର୍ବାଦ। ଆଜି ପୁଅ ଆଗକୁ ଯାଉଛି, ଆଉ ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ମୋ ପୁଅ ଆଗକୁ ଯାଉ। ଘରେ ଥିବା ଏକ ପୁରୁଣା ବାଇକ୍କୁ ବିକିବା ପାଇଁ ସୁଶାନ୍ତଙ୍କ ବାପା କହିବା ପରେ ସୁଶାନ୍ତ ବାଇକ୍ ଇଞ୍ଜିନ୍ ଖୋଲି ରଖିଦେଇ ବାକି ଜିନିଷ ବିକି ଦେଇଥିଲେ। ପରେ ସେହି ପୁରୁଣା ବାଇକ୍ର ଇଞ୍ଜିନ୍କୁ ସଜାଡ଼ି ଏଥିରେ କବାଡ଼ିଆଖାନାରୁ ଅନ୍ୟ ବାଇକ୍ ଇଞ୍ଜିନ୍, ଷ୍ଟେରିଂ, ଚକା, ସକପ୍ଚର୍ ଇତ୍ୟାଦି ବ୍ୟବହାର କରି ତିଆରି କରିଛନ୍ତି ଏହି ନୂଆ ଡିଜାଇନ୍ର କାର୍। ପ୍ରାୟ 6 ମାସ ଭିତରେ ସେ ଏହି ଗାଡ଼ିଟିକୁ ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ ସୁଶାନ୍ତଙ୍କର ଖର୍ଚ୍ଚ ହୋଇଛି 30,000 ଟଙ୍କା। ନିଜ କୌଶଳ ଓ ୟୁଟ୍ୟୁବ୍ର କିଛି ଟେକ୍ନିକ୍ ବ୍ୟବହାର କରି ଏଭଳି ରେସିଂ ଗାଡ଼ି ତିଆରି କରିଛନ୍ତି ସୁଶାନ୍ତ। ଯେତେବେଳେ ପୁଅ ଫାଷ୍ଟ ବନେଇଲା, ଡାକିଲା ସାନ ମାମା ଆସ ବସିବ, ମୁଁ ବସିଲା ପରେ ବହୁତ ଖୁସି ଲାଗିଲା, ପୁଅ ଆମର ଏତେ ଭଲ କାମ ଗୁଡ଼ା କରିଛି, ଆଉ ଆମେ ବି ବହୁତ ଖୁସି ଅଛୁ। ଆମ ଆଶୀର୍ବାଦ ତାର ସବୁବେଳେ ଥାଉ, ସେ ସେମିତି ଆଗକୁ ଯାଉ। ଆମର ଭାରି ଗୌରବ, ମୋ ନାତି ଜାଣୁ କରୁଛି, ଆମର ଭାରି ଗୌରବ। ଆଉ ବାହାରେ ସମସ୍ତେ ଦେଖିଲେ ସମସ୍ତେ ଭଲ କହିବେ, ଏବେ ନାତିଟା ତ ହେଇଛି, ଆଉ ଆଉ ଭଗବାନ ପ୍ରଭୁ ତାକୁ କଲ୍ୟାଣ କରୁ, ଠାକୁର ତାକୁ ଭଲରେ ରଖୁ, କେମିତି ତାର ସବୁଥିରେ ଉନ୍ନତି ହଉ। ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ସଫଳତା ଆଣିଦେଇଥାଏ, ଏକଥାକୁ ପ୍ରମାଣ କରିଛନ୍ତି ଛାତ୍ର ସୁଶାନ୍ତ ରାଉତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦେବେନ୍ଦ୍ରଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।